ଆମେ ଅଳସ ଠାରୁ ଶଶଧର ପର୍ଯ୍ୟନ୍ତ ପଢ଼ିଥିଲେ। ଏବେ ଆମେ ପଢ଼ିବା ଅବନାର ଗୀତ। କ'ଣ ପଢ଼ିବା? ଅବନାର ଗୀତ ପଢ଼ିବା। କ'ଣ? ଭଜ ମନ ଧନ ଜନ ଠାରୁ ପଣସ ରସ ବରଷ ରସ ପର୍ଯ୍ୟନ୍ତ ଲେଖି ଲେଖି ପଢ଼ିବା ଅଭ୍ୟାସ କରିବା। ଠିକ୍ ଅଛି, ତାହେଲେ ଚାଲ। ବର୍ଗୀୟ ଭଜ ମ ଦନ୍ତ ନ ମନ ଭଜ ମନ। ଠିକ୍ ଅଛି। ତାପରେ ଧ ଦନ୍ତ ନ ଧନ ବର୍ଗୀୟ ଦନ୍ତ ନ ଜନ ଧନ ଜନ ଭଜ ମନ ଧନ ଜନ। ଠିକ୍ ଅଛି। ତାପରେ ଆସିବ ରଥ ଗ ଢ ରଥ ଗଢ ଓଟ ଚଢ଼। ଠିକ୍ ଅଛି। ଓଟ ଚଢ଼। ଭଜ ମନ ଧନ ଜନ ରଥ ଧନ ଜନ ରଥ ଗଢ଼ ଓଟ ଚଢ଼। ଠିକ୍ ଅଛି ପିଲାମାନେ। ଭଜ ମନ ଧନ ଜନ ରଥ ଗଢ଼ ଓଟ ଚଢ଼। ଏତିକି ବୁଝିଲା ପିଲାମାନେ। ତାପରେ ଅଛି ଘର ପଛ ଘର ପଛ ବର ଗଛ। କ'ଣ ପିଲାମାନେ? ବର ଗଛ ଘର ପଛ ବର ଗଛ। ଠିକ୍ ଅଛି ପିଲାମାନେ। ହଲ ଧର ହଲ ଧର ହଲ କର ହଲ ଧର ହଲ କର। ଠିକ୍ ଅଛି ପିଲାମାନେ। ଏଥର ପଢ଼ିବା ଘର ଗଛ ବର ଗଛ ହଲ ଧର ହଲ କର। ପଥର ଘର ବଡ଼ ଜବର ପଥର ଘର ବଡ଼ ଜବର। ତାପରେ ଲାଷ୍ଟରେ ଅଛି ପଣସ ରସ ବଡ଼ ସରସ ପଣସ ରସ ବଡ଼ ସରସ। ଭଜ ମନ ଧନ ଜନ ରଥ ଗଡ଼ ଓଟ ଚଢ଼ ଘର ପଛ ବର ଗଛ ହଳ ଧର ହଳ କର ରଥର ଘର ବଡ଼ ଜବର ପଣସ ରସ ବଡ଼ ସରସ। ଠିକ୍ ଅଛି ପିଲାମାନେ।